नमस्कार बंधुगण जय जगन्नाथ शुभ सकाळ। आज आपणମାନଙ୍କ ପାଇଁ ଆଉ ଗୋଟିଏ ଛୋଟିଆ ଗପ ନେଇ ଆସିଛି। ଏ ଗପଟି ଦୁଇଟି ଛୋଟ ଛୋଟ ପିଲାଙ୍କର ଆଉ ସେମାନଙ୍କ ମନରେ ଥିବା ଗଭୀର ଆତ୍ମବିଶ୍ୱାସର। ଗୋଟିଏ ଗାଁରେ ଦୁଇଟି ଛୋଟ ଛୋଟ ପିଲା ରହୁଥିଲେ। ଜଣେ ସାମାନ୍ୟ ବଡ଼ ଆଉ ଜଣେ ସାମାନ୍ୟ ଛୋଟ। ଜଣେ 8-9 ବର୍ଷର ଆଉ ଜଣେ 5-7 ବର୍ଷର। ବୟସର ଏହି ସାମାନ୍ୟ ତାରତମ୍ୟ ସତ୍ତ୍ୱେ ଦୁହିଁଙ୍କ ଭିତରେ ବନ୍ଧୁତ୍ୱ ଥିଲା ଅତି ଗଭୀର, ଅତି ନିବିଡ଼। ଦୁହେଁ ଯାହା ବି କରୁଥିଲେ ସାଙ୍ଗ ହୋଇ କରୁଥିଲେ। ସାଙ୍ଗରେ ପଢ଼ୁଥିଲେ, ସାଙ୍ଗରେ ଖେଳୁଥିଲେ। ଦିନେ ଦୁହେଁ ଖେଳୁ ଖେଳୁ ଗାଁଠାରୁ ଟିକିଏ ଦୂରକୁ ଚାଲିଗଲେ। ସେଇଠି ପାଖରେ ଗୋଟେ ବରଗଛ ଥିଲା। ବରଗଛ ଛାଇ ତଳେ ଦୁହେଁ ଖେଳୁଥିଲେ। ଆଉ ପାଖରେ କୂଅଟିଏ ଥିଲା। ଦୁହେଁ ଖେଳୁ ଖେଳୁ ଅଜାଣତରେ ବଡ଼ ପିଲାଟି ସେ କୂଅ ଭିତରେ ପଡ଼ିଗଲା। ଏହା ଦେଖି ସାନ ପିଲାଟି ପ୍ରଥମେ ତ ଖୁବ୍ ଡରିଗଲା। ତାପରେ ମନେ ମନେ ଭାବିଲା ଯେ ଏଠି ଯେତେ ଚେଷ୍ଟା କରି କାହାକୁ ଡାକିଲେ ବି କେହି ଶୁଣିବେନି, କାରଣ ଆଖପାଖରେ କେହି ବି ନଥିଲେ। ତେଣୁ ସେ ନିଷ୍ପତ୍ତି ନେଲା ଯାହା କିଛି କରିବାକୁ ହେବ ତାକୁ ହିଁ କରିବାକୁ ହେବ। ସେ ଲକ୍ଷ୍ୟ କଲା ପାଖରେ ଗୋଟେ ଦଉଡ଼ି ସହିତ ଗୋଟେ ବାଲ୍ଟି ଝୁଲୁଥିଲା। ସେ ଆଉ ବିଳମ୍ବ ନ କରି ସେ ଦଉଡ଼ିଟି ନେଇ କୂଅ ଭିତରକୁ ତତ୍କ୍ଷଣାତ୍ ପକାଇଦେଲା ଏବଂ ବଡ଼ ପିଲାଟିକୁ ସେ ଦଉଡ଼ିର ଗୋଟେ ମୁଣ୍ଡ ଧରିବାକୁ କହିଲା ଏବଂ ନିଜର ସମସ୍ତ ସାମର୍ଥ୍ୟ ଦେଇ ବଡ଼ ପିଲାଟିକୁ ଟାଣିବାକୁ ଚେଷ୍ଟା କଲା। କିନ୍ତୁ ଛୋଟ ପିଲାଟିର ସେତିକି ସାମର୍ଥ୍ୟ ନଥିଲା ଯେ ସେ ବଡ଼ ପିଲାଟିକୁ ଟାଣି ବାହାର କରିପାରିବ। ଛୋଟ ପିଲାଟି ବାରମ୍ବାର ଟାଣୁଥାଏ, ବଡ଼ ପିଲାଟି ବାରମ୍ବାର ପୁଣି କୂଅ ଭିତରକୁ ପଡ଼ି ଯାଉଥାଏ। ଏମିତି ବାରମ୍ବାର ଚେଷ୍ଟା କରିବା ପରେ ଶେଷରେ ଛୋଟ ପିଲାଟି ସଫଳ ହେଲା ବଡ଼ ପିଲାଟିକୁ ଟାଣି କାଢ଼ିବାରେ। ତାପରେ ଦୁହେଁ ଗାଁକୁ ଫେରିଗଲେ। ଗାଁକୁ ଫେରିଯାଇ ଯେତେବେଳେ ସେମାନେ ଏ କଥା ସମସ୍ତଙ୍କୁ କହିଲେ, କେହି ସେମାନଙ୍କ କଥାକୁ ବିଶ୍ୱାସ କଲେନି। ଅବିଶ୍ୱାସ କରିବା ସ୍ୱାଭାବିକ, କାରଣ ଛୋଟ ପିଲାଟିକୁ ଦେଖିଲେ ଲାଗୁନଥିଲା ଯେ ସେ କେବେ ଦୌଡ଼ି ପକାଇ ବଡ଼ ପିଲାଟିକୁ କୂଅରୁ କାଢ଼ି ପାରିଥିବ। ତେଣୁ ସେମାନଙ୍କ କଥାକୁ କେହି ବି ବିଶ୍ୱାସ କଲେନି, ସମସ୍ତେ ହସରେ ଉଡ଼େଇଦେଲେ। କଥାଟି ଶେଷରେ ଯାଇ ପହଞ୍ଚିଲା ଗାଁର ସବୁଠାରୁ ବୟୋଜ୍ୟେଷ୍ଠ ବ୍ୟକ୍ତି ରତନୀ ଜେଜେଙ୍କ ପାଖରେ। ରତନୀ ଜେଜେକୁ ସମସ୍ତେ ସମ୍ମାନ କରୁଥିଲେ। ରତନୀ ଜେଜେ ସାମାନ୍ୟ ହସି ଦେଇ କହିଲେ ଯେ ଏତେ କଥାରେ କ'ଣ କାମ? ଯେତେବେଳେ ଛୋଟ ପିଲାଟି କହୁଛି ଯେ ସେ ବଡ଼ ପୁଅକୁ କାଢ଼ି ବାହାର କରିଛି କୂଅରୁ, ତେବେ କାଢ଼ିଥିବ। ତ ଗାଁ ଲୋକମାନେ ପଚାରିଲେ, କେମିତି? ଆପଣ ପୁରୁଖା ବ୍ୟକ୍ତି ହୋଇ, ଏତେ ବୁଦ୍ଧିମାନ ଲୋକ ହୋଇ ଆପଣ କେମିତି କହୁଛନ୍ତି? ରତନୀ ଜେଜେ ଟିକେ ହସିଲେ। କହିଲେ, ଏଇଥିପାଇଁ କହୁଛି, କାରଣ ଛୋଟ ପିଲାଟି ଯେତେବେଳେ ବଡ଼ ପିଲାଟିକୁ କୂଅରୁ କାଢ଼ିବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ତା ଆଖପାଖରେ କେହି ନଥିଲେ। କେହି ନଥିଲେ ତାକୁ ଏକଥା କହିବା ପାଇଁ ଯେ ତୁ ପାରିବୁନି। ଏମିତିକି ସେ ନିଜେ ବି ନୁହଁ। ତେଣୁ ଗଭୀର ଆତ୍ମବିଶ୍ୱାସ ଅନେକ ଅସମ୍ଭବକୁ ସମ୍ଭବ କରିଦେଇଥାଏ। ଏହି ଆତ୍ମବିଶ୍ୱାସ କେବେ ହରାନ୍ତୁନି। ନିଜ ଭିତରେ ଆତ୍ମବିଶ୍ୱାସ ରଖନ୍ତୁ। ଆପଣ ପାରିବେ, ନିଶ୍ଚୟ ପାରିବେ। ଜୟ ଜଗନ୍ନାଥ।